କେବେ ଭାବିଛନ୍ତି ମାତ୍ର 33 କିଲୋମିଟର ଚଉଡ଼ାର ଗୋଟିଏ ଛୋଟିଆ ଜଳପଥ ପାଖରେ ସାରା ଦୁନିଆର ଅର୍ଥବ୍ୟବସ୍ଥାକୁ ଚଳେଇବାର ବା ସମ୍ପୂର୍ଣ୍ଣ ଧ୍ୱଂସ କରିଦେବାର ଶକ୍ତି ରହିପାରେ? ହଁ, ଆଜି ଆମେ ସେହିଭଳି ଏକ ସ୍ଥାନ ବିଷୟରେ କଥା ହେବା, ହର୍ମୁଜ ପ୍ରଣାଳୀ। ଏହି କଥାଟି କେତେ ଗମ୍ଭୀର ଟିକେ ଭାବନ୍ତୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ହର୍ମୁଜ ପ୍ରଣାଳୀ ସହ କେତେ ବଡ଼ ବିପଦ ଜଡ଼ିତ। ଏହା କେବଳ ପାଣିର ଏକ ରାସ୍ତା ନୁହେଁ, ବରଂ ଏହା ହେଉଛି ଭୂ-ରାଜନୀତିର ଏକ ପ୍ରମୁଖ କେନ୍ଦ୍ର। ତେବେ ଚାଲନ୍ତୁ ଆହୁରି ଭଲ ଭାବରେ ବୁଝିବା ଏହି ଜଳପଥ କାହିଁକି ଏତେ ବିପଜ୍ଜନକ ଆଉ ଏତେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଜାଣିବା ପ୍ରଣାଳୀ ବା ଷ୍ଟ୍ରେଟ୍ କ'ଣ। ଦେଖନ୍ତୁ, ଏହା ବହୁତ ସରଳ। ଦୁଇଟି ବଡ଼ ସମୁଦ୍ରକୁ ଯୋଡ଼ୁଥିବା ଏକ ସଂକୀର୍ଣ୍ଣ ପାଣି ରାସ୍ତାକୁ ହିଁ ପ୍ରଣାଳୀ କୁହାଯାଏ। ହଁ, ଦୁନିଆରେ ତ ବହୁତ ଏମିତି ପ୍ରଣାଳୀ ଅଛି, କିନ୍ତୁ ସେଥିମଧ୍ୟରୁ କେବଳ କିଛି ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣଟା କ'ଣ ଜାଣନ୍ତି? କାରଣ ବିଶ୍ୱର ପ୍ରାୟ 80-90% ବାଣିଜ୍ୟ ସମୁଦ୍ର ପଥରେ ହିଁ ହୋଇଥାଏ, ଆଉ ଏହି ଛୋଟ ଛୋଟ ରାସ୍ତାଗୁଡ଼ିକ ହିଁ ହେଉଛି ତାର ମୁଖ୍ୟ ଧମନୀ। ଆସନ୍ତୁ ଟିକେ ଗଭୀରକୁ ଯିବା ଆଉ ଦେଖିବା କେମିତି ହର୍ମୁଜ ପ୍ରଣାଳୀ ପୁରା ଦୁନିଆ ପାଇଁ ଶକ୍ତିର ଏକ ଜୀବନରେଖା ସାଜିଛି। 20%? ଏହା କିଛି ଛୋଟ କଥା ନୁହେଁ। ମାନେ ସାରା ଦୁନିଆରେ ପ୍ରତିଦିନ ବ୍ୟବହାର ହେଉଥିବା ତେଲର 5 ଭାଗରୁ ଭାଗେ, ପ୍ରାୟ 17-20 ନିଉଟନ ବ୍ୟାରେଲ ତେଲ କେବଳ ଏହି ଛୋଟିଆ ରାସ୍ତା ଦେଇଯାଏ। ଆଉ କଥା କେବଳ ତେଲରେ ସରିନି। ଆମର ଯେଉଁ ତରଳ ପ୍ରାକୃତିକ ଗ୍ୟାସ୍ ବା ଏଲ୍ଏନ୍ଜି, ତାର ବି ସମାନ କାହାଣୀ। ଦୁନିଆର 20% ଏଲ୍ଏନ୍ଜି ଯୋଗାଣ ବି ଏହି ଗୋଟିଏ ରାସ୍ତା ଉପରେ ହିଁ ନିର୍ଭର କରେ। ଏବେ ପ୍ରଶ୍ନ ଉଠୁଛି, ଯଦି ଏହି ରାସ୍ତା ବନ୍ଦ ହୋଇଗଲା, ତେବେ କ'ଣ ହେବ? କିଛି ପ୍ଲାନ୍ ବି ଅଛି କି? ଦୁଃଖର କଥା ହେଲା, ଏହାର କୌଣସି ଭଲ ବିକଳ୍ପ ନାହିଁ। କିଛି ପାଇପଲାଇନ୍ ଅଛି ସତ, କିନ୍ତୁ ସେଗୁଡ଼ିକର କ୍ଷମତା ଏତେ କମ୍ ଯେ ତାହା ସମୁଦ୍ର ମନ୍ଥନରୁ ଗୋଟେ ଚାମୁଚ ପାଣି ଭଳି। ଏତେ ତ ଗଲା ଅର୍ଥନୀତି କଥା, କିନ୍ତୁ ଏବେ ଆସିବା ରାଜନୀତିକୁ। ଆଉ ଏଠି ଇରାନର ଭୂମିକା ବହୁତ ବଡ଼। ଦେଖିବା କେମିତି ଭୌଗୋଳିକ ସ୍ଥିତି ଇରାନକୁ ଏକ ଅଦ୍ଭୁତ ଶକ୍ତି ଦେଇଛି। ଶୁଣିବାକୁ ଲାଗୁଥିବ 33 କିଲୋମିଟର ତ ବହୁତ ଜାଗା, କିନ୍ତୁ ଅସଲ କଥା ଆଗକୁ ଅଛି। ଅସଲ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବଡ଼ ବଡ଼ ତେଲ ଟ୍ୟାଙ୍କର ଯିବା ଆସିବା ପାଇଁ ଅସଲ ରାସ୍ତା ମାତ୍ର 2-3 କିଲୋମିଟର ଚଉଡ଼ା। ଭାବନ୍ତୁ ତ, ଗୋଟେ ଛୋଟ ଲେନ୍ ଭଳି। ଆଉ ଏହି ଛୋଟ ଲେନ୍ରେ ହିଁ ଦୁନିଆର ଶକ୍ତି ବ୍ୟବସାୟ ଚାଲେ, ଯାହା ଏହାକୁ ବହୁତ ସମ୍ବେଦନଶୀଳ କରିଦିଏ। ଆଉ ଏହି ସଂକୀର୍ଣ୍ଣ ରାସ୍ତା ଉପରେ ନିୟନ୍ତ୍ରଣକୁ ଆହୁରି ମଜବୁତ କରେ ଇରାନର ଏହି ଦ୍ୱୀପଗୁଡ଼ିକ। ଏଗୁଡ଼ିକ ଖାଲି ଦ୍ୱୀପ ନୁହେଁ, ଏଗୁଡ଼ିକ ହେଉଛି ଇରାନର ସାମରିକ ଆଡ୍ଡା। ମାନେ ଏଠୁ ସେ ପୁରା ରାସ୍ତା ଉପରେ ନଜର ରଖିଛି, ଆଉ ଇଚ୍ଛା କଲେ କେତେବେଳେ ବି ଏହାକୁ ବନ୍ଦ କରିପାରେ। ଠିକ୍ ଅଛି, ଏବେ ଆମେ ବୁଝିଲେ ଯେ ଏହି ଜାଗା କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହାର ପ୍ରଭାବ କାହା ଉପରେ ସବୁଠୁ ବେଶୀ ପଡ଼ିବ? କେଉଁ ଦେଶଗୁଡ଼ିକ ଏହା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ? ଏହି ଚାର୍ଟକୁ ଦେଖିଲେ କଥା ପୁରା ସ୍ପଷ୍ଟ ହୋଇଯିବ। ଦେଖନ୍ତୁ, 84%, ମାନେ ସିଂହଭାଗ ତେଲ ଆଉ ଗ୍ୟାସ୍ ଆମ ଏସିଆ ମହାଦେଶକୁ ହିଁ ଆସୁଛି। ଚୀନ, ଜାପାନ, ଦକ୍ଷିଣ କୋରିଆ ଆଉ ଭାରତ ଭଳି ଦେଶଗୁଡ଼ିକର ଅର୍ଥବ୍ୟବସ୍ଥା ଏହି ରାସ୍ତା ଉପରେ ହିଁ ଚାଲିଛି। ଆଉ ଆମ ଦେଶ ଭାରତ କଥା ଯଦି କହିବା, ତାହେଲେ ସ୍ଥିତି ଆହୁରି ଚିନ୍ତାଜନକ। ଆମେ ଆମର 90% ତେଲ ବାହାରୁ ଆଣୁ, ଆଉ ତାର 40% କେବଳ ଏହି ଗୋଟିଏ ରାସ୍ତା ଦେଇ ଆସେ। ସବୁଠୁ ବଡ଼ କଥା ହେଲା, ଆମ ପାଖରେ ମାତ୍ର 20-25 ଦିନରେ ତେଲ ଷ୍ଟକ୍ ଅଛି। ମାନେ ଯଦି କିଛି ଗଡ଼ବଡ଼ ହୁଏ, ତାହେଲେ ଆମ ପାଖରେ ବେଶୀ ସମୟ ନଥିବ। ତେବେ ଆସନ୍ତୁ ସେହି ଭୟଙ୍କର କଳ୍ପନା କରିବା। ଯଦି କୌଣସି କାରଣରୁ ହର୍ମୁଜ ପ୍ରଣାଳୀ ବନ୍ଦ ହୋଇଗଲା, ତାହେଲେ ଏହାର ପରିଣାମ କ'ଣ ହେବ? ଏହା ଗୋଟେ ଡମିନୋ ଏଫେକ୍ଟ ଭଳି କାମ କରିବ। ରାସ୍ତା ବନ୍ଦ, ତେଲ ଯୋଗାଣ ବନ୍ଦ। ତେଲ କମ୍ ହେଲେ ଦାମ ଆକାଶଛୁଆଁ ହେବ, ଆଉ ତେଲ ଦାମ ବଢ଼ିଲେ ଟ୍ରକ୍ ଭଡ଼ାଠାରୁ ଆରମ୍ଭ କରି ପରିବା ଦାମ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ସବୁକିଛି ମହଙ୍ଗା ହୋଇଯିବ। ଏହା କେତେ ବଢ଼ିପାରେ? ବିଶେଷଜ୍ଞମାନେ କହୁଛନ୍ତି, ଯୋଉ ତେଲ ଆଜି $70-80 ମିଳୁଛି, ତାହା $150, ଏପରିକି $200 ବି ଛୁଇଁପାରେ। ଏହା ବିଶ୍ୱ ଅର୍ଥନୀତି ପାଇଁ କେତେ ବଡ଼ ଧକ୍କା ହେବ, ତାହା ସହଜରେ ଅନୁମାନ କରାଯାଇପାରେ। ଏତେ ସବୁ ପରେ ମନରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏଠି ଯଦି ଗୋଟେ ଛୋଟ ବି ସଂଘର୍ଷ ହୁଏ, ତେବେ କ'ଣ ଏହା ଏକ ତୃତୀୟ ବିଶ୍ୱଯୁଦ୍ଧର କାରଣ ହୋଇପାରେ? ଦେଖନ୍ତୁ, କେହି ବି ସିଧାସଳଖ ଯୁଦ୍ଧ ଚାହାନ୍ତି ନାହିଁ, କାରଣ ସମସ୍ତେ ଜାଣିଛନ୍ତି ଏହାର ପରିଣାମ କେତେ ଭୟଙ୍କର ହେବ। କିନ୍ତୁ ଏହି ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବେ ମନା ବି କରାଯାଇପାରିବ ନାହିଁ। ବିପଦ ବାସ୍ତବରେ ଅଛି। ସେଥିପାଇଁ ହର୍ମୁଜ ପ୍ରଣାଳୀକୁ କୁହାଯାଏ ବିଶ୍ୱ ଶକ୍ତି ଯୋଗାଣର ହୃତ୍ସ୍ପନ୍ଦନ।
आउ ए बिल्कुल ठीक कारण जेपर्यंत एही हृत्स्पंदन चालुछि से पर्यंत विश्व अर्थनीतिर गाड़ी चालुछि जदि आ बंद होईगला तेबे पूरा दुनियार गति ही अटकी जिवो।